ଉତ୍ତର ଭାରତୀୟ ଦର୍ଶନରେ ମନୁଷ୍ୟର ସେବା ହିଁ ଈଶ୍ୱର ସେବା ଓ ଉକ୍ତ ପ୍ରବନ୍ଧାଂଶଟି ପଠିତ ସାହିତ୍ୟ ସିନ୍ଧୁ ପୁସ୍ତକରୁ ନରେନ୍ରୁ ବିବେକାନନ୍ଦ ଶୀର୍ଷକ ପ୍ରବନ୍ଧରୁ ଆସିଅଛି ତ ଏଠାରେ ପ୍ରାବନ୍ଧିକ ଶ୍ରୀଯୁକ୍ତ ଶରତ କୁମାର ମହାନ୍ତି ଭାରତୀୟ ଦର୍ଶନର ମହିମା ବିଷୟରେ ପ୍ରତିପାଦନ କରିଛନ୍ତି ତ ଭାରତୀୟ ଦର୍ଶନ ଏବଂ ଅନ୍ୟ ପୁରାଣ ଶାସ୍ତ୍ର କହେ ଯଥାକ୍ରମେ ଅହଂ ବ୍ରହ୍ମାସ୍ମୀ ଏବଂ ସକଳ ଘଟେ ନାରାୟଣ ଏହି ନୀତିରେ ଭାରତୀୟ ଦର୍ଶନ ମନୁଷ୍ୟକୁ ଈଶ୍ୱରଙ୍କ ସହ ତୁଳନା କରିଛି ତେଣୁ ମାନବର ସେବା କରିବା ଈଶ୍ୱରଙ୍କ ସେବା କରିବା ସହ ସମାନ ଶ୍ରୀରାମକୃଷ୍ଣ ପରମହଂସ ସ୍ଵାମୀ ବିବେକାନନ୍ଦଙ୍କୁ ନିର୍ବିକଳ୍ପ ସମାଧରେ ବୁଡ଼ି ନ ରହି ବିଶାଳ ବଟ ବୃକ୍ଷ ହୋଇ ମଣିଷଙ୍କୁ ଆଶ୍ରୟ ଦେବା ପାଇଁ କହିଥିଲେ ତେଣୁ ବିବେକାନନ୍ଦ ଇହ ଲୋକ ବିମୁଖ ସନ୍ନ୍ୟାସୀର ଆଦର୍ଶ ତ୍ୟାଗ କରି ବିଶାଳ ବୁଭୁକ୍ଷୁ ଜନତାର ସେବାବ୍ରତ ଆଚରଣରେ ସଂକଳ୍ପବଦ୍ଧ ହୋଇଥିଲେ ଧ୍ୟାନ ଧାରଣା ସମାଧୁରୂପ ଅଭ୍ୟାସ ବଳରେ ସିଦ୍ଧଯୋଗୀ ହୋଇ ଆତ୍ମାର ସଦ୍ଗତି ରୂପ ସ୍ୱାର୍ଥପର ତାକୁ ତ୍ୟାଗ କରି ଜନତାକୁ ଜନାର୍ଦ୍ଦନ ରୂପେ ପୂଜା କରିବାକୁ ଆଗେଇ ଆସିଥିଲେ ଏକ ଆଜ୍ଞାଧୀନ ଶିଷ୍ୟ ରୂପେ ଗୁରୁ ଆଜ୍ଞା ପାଳନୀୟ ରୀତିରେ ସେ ଏହି ପରମଦିବ୍ୟ ସେବାରେ ନିୟୋଗ ରହିବା ଉଦ୍ଦେଶ୍ୟରେ ଭାରତ ଭ୍ରମଣ ଆରମ୍ଭ କରିଥିଲେ ଭାରତୀୟ ଦର୍ଶନର ଏହି ମହାନ ବାଣୀର ମର୍ମକୁ ଉପଲବ୍ଧ କରି ବିବେକାନନ୍ଦ ସେଦିନ ନିଜେ ଜୀବନର ବ୍ରତ ଓ ପଥ ପ୍ରସ୍ତୁତ କରିଥିଲେ